ପଡ଼ୋଶୀ ଘର ଆଗରେ ଫୁଟାଇଲେ ଡିନାମାଇଟ୍। ଡିନାମାଇଟ୍ ବିସ୍ଫୋରଣରେ ଘରର ମୁଖ୍ୟ ଗେଟ୍ ଗ୍ରିଲ୍ ଭାଙ୍ଗିବା ସହ ଘରର କାନ୍ଥ ଓ ଛାତ ଫାଟିଯାଇଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷନଗର ଥାନା ମହୁଲପାଳ ଗ୍ରାମରେ। ବୋମା ମାଡ଼ରେ ଅଳ୍ପକେ ବର୍ତ୍ତିଛନ୍ତି ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ। ଗୁଣିଗାରେଡ଼ି ସନ୍ଦେହକୁ ନେଇ ବୋମା ମାଡ଼ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗାଁର ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି କାମାକ୍ଷନଗର ପୋଲିସ। ସୂଚନା ଅନୁଯାୟୀ ମହୁଲପାଳ ଗାଁର ବାଲେଙ୍କେଶ୍ୱର ଦେହୁରୀଙ୍କ ପରିବାର ଲୋକଙ୍କୁ ତାଙ୍କ ପାଖ ପଡ଼ୋଶୀ ରବି ନାରାୟଣ ପେଠେଙ୍କ ପରିବାର ଲୋକେ ଗୁଣିଗାରେଡ଼ି କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଗତକାଲି ଗାଁ ଠାକୁରାଣୀ ପୀଠରେ ନିୟମ କରିବାକୁ ନେଇ ଉଭୟ ପରିବାରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ରାତି ପ୍ରାୟ 10:30 ସମୟରେ ରବିନାରାୟଣ ପେଣ୍ଠେଇ ଏବଂ ତାଙ୍କର ଦୁଇ ପୁଅ ବାଲେଙ୍କେଶ୍ୱରୀଙ୍କ ଘର ଉପରକୁ 4 ବୋମା ପକାଇଥିଲେ। ଏଥିରେ ବାଲେଙ୍କେଶ୍ୱରୀଙ୍କ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଘର ଗ୍ରିଲ୍ ଓ କବାଟ ଭାଙ୍ଗିବା ସହ କୋଠା ଘରଟି ଭୁଶୁଡ଼ି ଯାଇଥିଲା। ଏନେଇ କାମାକ୍ଷନଗର ପୋଲିସ ଖବର ପାଇବା ପରେ ରବିନାରାୟଣ ପେଣ୍ଠେଇ ଓ ତାଙ୍କ ପୁଅକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।